ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନଙ୍କର ପ୍ରଥମ ନବମ ଶ୍ରେଣୀ ହେଇଛି, ତାଙ୍କ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଦେଖନ୍ତୁ। କାହିଁକିନା ଯେଉଁ ନବମ ଶ୍ରେଣୀର ଯେଉଁ ଫର୍ମ ଫିଲ୍ଅପ୍ ହେଇଯାଏ, ଥରେ ଉପରକୁ ଗଲା ମାନେ ଦଶମ ଶ୍ରେଣୀ ଏକ୍ଜାମ୍ ପାଇଁ ସିଏ ସେଇ ନାଁ ହିଁ ରହିଯିବ। ତେଣୁ ବହୁତ କଷ୍ଟ କରିକି ତାକୁ ସମାଧାନ କରିବା ପାଇଁ ପଡ଼ିବ। ବହୁତ ଅସୁବିଧାରେ ପଡ଼ିବେ। ସେତେବେଳକୁ ବହୁତ ଘୋରାଘୋରି କରିତେ ହେବ। ତେଣୁ ସେ ହେବ ନ ହେବ, ସେ ପର କଥା। ତେଣୁ ଏବେଠୁ ସତର୍କ ହେଇଯାଆନ୍ତୁ, କାହିଁକିନା ସେଇମାନଙ୍କ ପାଇଁ ଏ ଭିଡ଼ିଓଟି, ଯେଉଁମାନେ ଏତେ ପର୍ଯ୍ୟନ୍ତ ବି ଦେଖିନାହାନ୍ତି ବାପାର ଆଧାର କାର୍ଡ଼ରେ କ'ଣ ନାଁ ଅଛି, ନିଜ ମାଆଙ୍କର ଆଧାର କାର୍ଡ଼ରେ ନାଁ କ'ଣ ଅଛି, ନିଜ ଆଧାର କାର୍ଡ଼ରେ ନାଁ କ'ଣ ଅଛି, ନିଜ ଜନ୍ମ ସାର୍ଟିଫିକେଟ୍ ବାପା ନାଁ, ମା ନାଁ, ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ଇଏକୁ କରେକ୍ସନ୍ କରିକି ପୁରା ରେଡ଼ି କରି ରଖନ୍ତୁ ଯେ ମାନେ ମାନେ ଭବିଷ୍ୟତରେ କିଛି ଅସୁବିଧା ନ ହେବ। ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଏମାନେ ବହୁତ କିଛି ଲୋକ ଜାଣିନାହାନ୍ତି ଏ ବିଷୟରେ। ତେଣୁ ଭଲକି ଯାଇକି ସ୍କୁଲ ଦେଖନ୍ତୁ, ସ୍କୁଲର ଯେଉଁ ନାମ ଏଣ୍ଟ୍ରି କଲା ପରେ କ'ଣ ନାଁ ଅଛି, ବାପା ନାଁ କ'ଣ ଅଛି, ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ସବୁ ଚେକ୍ କରନ୍ତୁ, କ୍ଲିୟର୍ କରିକି ଦେଖନ୍ତୁ। ଦେଖି ସାରିଲା ପରେ ଆସିକି ସେଇ ଅନୁସାରେ ଡକ୍ୟୁମେଣ୍ଟଟାକୁ କରେକ୍ସନ୍ କରନ୍ତୁ। ଯଦି ନ କରୁଛନ୍ତି, ତାହେଲେ ଆମର ଗାଁ ଭଳିଆ ଗୋଟେ ଛୁଆର ସେମିତି ଅସୁବିଧା ହେଇଥିଲା ଆଉ ସିଏ ବହୁତ ମୋ ପାଖକୁ ଆସିଥିଲା। ମୋ ପାଖକୁ ଆସିଲା ପରେ ତାକୁ ସବୁ ସମସ୍ୟାର ସମାଧାନ ମୁଁ ତାକୁ ଜଣାଇଲି। ଜଣାଇଲା ପରେ ସିଏ ଏମିତି ଆଉ ଅସୁବିଧାରେ ପଡ଼ିଲାନି। ଅସୁବିଧାରେ ଯିବା ପୂର୍ବରୁ ସେ ବଞ୍ଚିତ ହେଇଗଲା। ତେଣୁ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଦେଖ।